କାକଳି କହେ ଦେଖ ସିନ୍ଦୁର ଘଟୁଛି, କାକଳି କହେ ଦେଖ ସିନ୍ଦୁର ଘଟିଛି, ଆଜି ପୂର୍ବ ଆକାଶ ଉଦୟ ରାଗରେ ଉପୁଛି ଉଠୁଛି, ବହିତ ବନନାଳୀରେ ସୂର୍ଯ୍ୟ ଆସିଛନ୍ତି ଆସିଛନ୍ତି ବିତରିବାକୁ ଆଲୋକର ଆସି ପତ୍ର ଗହଳିରେ ଧରି ପଡ଼ୁଛନ୍ତି କାକର ବିନ୍ଦୁମାନେ ସମତାଙ୍କ ସଙ୍ଗୀ ଆଶାର ଆଶା ଭରି ଆଶାର ଆଶା ଭରି ଏ ସଙ୍ଗୀତ ଗାଉଛି ଉଲ୍ଲିଛି ଫୁଟିଛି ସୁବାସର ମହକ ଆଉ ଏ ସମୟ କହୁଛି ଅନୁଭବିବାକୁ ହକିପୁରର ଏ କ୍ଲଷ୍ଟରସ୍ତରୀୟ ସୁରବୀର ବାସନାକୁ ସୁରବୀର ବାସନାକୁ ସୁରବୀର ବାସନା ଶ୍ରମିକ କାର୍ଯ୍ୟକ୍ରମ ଯଦିଓ ଚିଠି ଅନୁଯାୟୀ ଦୁଇ ଦିନ ଲେଟ୍ ହେଲା, ତା ବିଷୟରେ କିଛି କହିବେ ସାର୍? ବିଳମ୍ବ ତ ଏଇଥିପାଇଁ ମୁଁ କହିଲି ବିଳମ୍ବ ହେଇନାହିଁ, କାରଣ କାର୍ଯ୍ୟକ୍ରମର ଆମ ତରିକା ଥିଲା 21 ତାରିଖରୁ 24 ତାରିଖ ଭିତରେ କ୍ଲଷ୍ଟର ଲେବୁଲ୍ ସରିଯିବ, ଯେହେତୁ ଆଖି ଆଗରେ ଆମର ପରୀକ୍ଷାଟା ଅଛି, ସେଇଥିପାଇଁ ଆମେ ଖୁବ୍ ଶୀଘ୍ର ଗଲା।